କୋଭିଡର ଭୟାବହତା ସମୟରେ ନିଜର ସବୁକିଛି ଭୁଲି ରୋଗୀଙ୍କୁ କିପରି ଉତ୍ତମ ସେବା ଯୋଗାଇବା ଉଦ୍ଦେଶ୍ୟ ଥିଲା। କୋଭିଡ ରୋଗୀଙ୍କୁ କିପରି ଦାୟିତ୍ୱ ନେବେ, ସେହି ସେବାକାରୀମାନଙ୍କର ଚାକିରି ଆଜି ବିପଦରେ, କାହିଁକି ନା ଏମାନଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଛଟେଇ କରିବା ପାଇଁ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଥିପାଇଁ ଆଜି କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲର ଅଧ୍ୟକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ନିଜର ଦୁଃଖ ବଖାଣିଥିଲେ କ୍ୟାମେରା ସମ୍ମୁଖରେ। କର୍ମଚାରୀଙ୍କ କହିବା ମୁତାବକ କୋଭିଡର ଖରାପ ସମୟରେ ରୋଗୀଙ୍କୁ ସେବା ଯୋଗାଇବା ପାଇଁ ସରକାର ସେମାନଙ୍କୁ ନିଯୁକ୍ତ କରିଥିଲେ। ଆମର ମାନେ ଆମେ ହେଉଛୁ ଛୋଟ ପିଲା, ଯେତେ ଯାହା ପାଠ ପଢ଼ିଲେ ବି ଯାହା ଚାକିରି କଲେ ବି ଆମେ ମାନେ ଏମାନଙ୍କ ଆଗରେ ଛୋଟ ପିଲା। ସେମାନେ ଆମକୁ ମେଣ୍ଟାଲି ଟର୍ଚର ଦେଉଛନ୍ତି। ମେଣ୍ଟାଲି ଟର୍ଚର କହିଲେ କ'ଣ, ସେମାନେ ଆମ ଜୀବନ କ୍ୟାରିୟର ସେ ଖେଳୁଛନ୍ତି। 2 ବର୍ଷ ଗୋଟେ ଛୋଟ କଥା ନୁହେଁ ସାର୍, 2 ବର୍ଷ ଗୋଟେ ମାନେ ବହୁତ ବଡ଼ ଦିନ, ଯେଉଁଟାକି ଆମେ ଏଠି କଟେଇ ସାରିଲୁଣି। ବହୁତ ମାନେ ମୁଁ ବୋଲିକିନି, ମୋ ସାଙ୍ଗମାନେ ଅଛନ୍ତି, ସିଏ ବି ଅଛି, ସମସ୍ତେ କୋଭିଡ ପଜିଟିଭ ହେଲୁ। ମୋ ବାପା ହେଲେ, ବୋଉ ହେଲେ, ଦାଦା ହେଲେ, ଖୁଡ଼ି ହେଲେ, ସମସ୍ତେ ମରିଗଲେ, ଆମେମାନେ ରହିଲୁ। କିନ୍ତୁ ଆମର ଏ ରହିବାର କିଛି ସ୍ଥାୟିତ୍ୱ ନାହିଁ, ଆମେ ଏଠି ରହିଲୁ, ଆମର ନାଁ କିଛି ନାହିଁ, ଆମେ ହେଉଛୁ କୋଭିଡ଼ର କର୍ମଚାରୀ, ଆମର କିଛି ନାଁ ନାହିଁ। ଯେଉଁ ସ୍ଥାୟିତ୍ୱରେ ନେଇକି କଥା ବି ନେଇକି ଆମେମାନେ ଏଇଠି ଆସିଛୁ, ଆମେମାନେ ଚାହୁଁଛୁ ସୁପର୍ଣ୍ଣ ଅଧ୍ୟକ୍ଷ ଆମ କଥା ଶୁଣିଲେନି, ଆମର ବିଧାୟକ ସାର୍ ଆମ କଥା ଶୁଣିଲେନି, କେହି ଆମ କଥା ଶୁଣୁନାହାନ୍ତି। ବାଧ୍ୟ ହୋଇକି ଆମେ ମିଡ଼ିଆକୁ ଡାକିଛୁ, ଆପଣଙ୍କୁ ଡାକିଛୁ କେବଳ ଏଇଥିପାଇଁ ଯେ ଆମର କିଛିଟା ମାନେ କାର୍ଯ୍ୟ ମାନେ କାର୍ଯ୍ୟକ୍ରମ ହେଉ। ଯେକୌଣସି ବି ବଡ଼ ଲୋକ ଅଛନ୍ତି ସେମାନେ ଆମ କଥାକୁ ଶୁଣିବାକୁ ନାରାଜ। ଆମର କୋଭିଡ଼ର ଯେଉଁ ଇନିସିଏଟିଭ୍ ଦିଆ ହେଉଥିଲା ସେଥିରୁ ସେମାନେ କ'ଣ କରୁଥିଲେ, ଗୋଟେ ଦିନ ବ୍ରେକ୍ କରିଦେଉଥିଲେ। କହୁଥିଲେ ନା ଆମର ଏଇଟା ଗଭର୍ଣ୍ଣମେଣ୍ଟର ପଲିସି ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହଲେ ଲେଖିଛି ତୁମର ଡେଲି ୱେଜେସ୍ ମାନେ ଗୋଟେ ପର୍ ଡେକୁ 1000, ସେଇଟା ଆମର 30,000 ମାନେ 30,000 ହଉ 31 ହଉ, କିନ୍ତୁ ଆମ ମାସକରେ କାଟିଦେବେ। କାହିଁକି କାଟିବ, ଗୋଟେ ଦିନ ତ ଅଫ୍ ନାହିଁ, କାଟିବାର ତାତ୍ପର୍ଯ୍ୟ କ'ଣ ଅଛି ଆପଣମାନେ କୁହନ୍ତୁ, ଆମେ ତ କିଛି ଭୁଲ କହୁନୁ। ସେମାନେ ଆମକୁ କହୁଛନ୍ତି ତୁମେ ପିଲାମାନେ ବେକାର ଆସନି, କିଛି ଲାଭ ନାହିଁ, କାହିଁକି ଆମେ ଆସିବୁନୁ। ଆମେ ଯେଉଁ 2 ବର୍ଷ 2.5 ମାସ ଯେଉଁ ଦେଲୁ ସେଇଟା ଆମ ଜୀବନର ବହୁତ ବଡ଼ ମୁହୂର୍ତ୍ତ ଥିଲା। ଆମେ ଆକ୍ଚୁଆଲି 2 ବର୍ଷ ହେଲାନି, ଆମକୁ 3 ମାସ କହିକି ଆସିଥିଲେ, ଆମେ ଏଗ୍ରିମେଣ୍ଟ କରିଥିଲୁ 3 ମାସ ପାଇଁ, କିନ୍ତୁ ଆମକୁ 2 ବର୍ଷ କଣ୍ଟିନ୍ୟୁଅସ୍ଲି କାମ କରିଲେ, ଡିସ୍ଏନ୍ଗେଜ୍ ଏନ୍ଗେଜ୍ ଡିସ୍ଏନ୍ଗେଜ୍ କରିକି ଆମକୁ ପୁରା କଣ୍ଟିନ୍ୟୁଅସ୍ଲି 2 ବର୍ଷ ପୁରା ଆମକୁ ରଖିଲେ। ରଖିଲା ପରେ ବି କରୋନା ଯେତେବେଳେ ମାନେ ପଳଉଛି ସେତେବେଳେ ଆମକୁ ଡିସ୍ଏନ୍ଏଜ୍ କରାଉଛନ୍ତି, କିଛି ପିଲାକୁ ରଖିକି ନନ୍ କୋଭିଡ଼୍ରେ ବି କାମ କରାଉଛନ୍ତି, ପୁଣି କରୋନା ଆସିଲେ ସବୁ ପିଲାକୁ ପୁଣି ରଖୁଛନ୍ତି। ଏଇଭଳିଆ କରିକି ଆମକୁ 2 ବର୍ଷ ହେଲାନି ମାନେ ଆମ ଇମୋସନ୍ ସହିତ ଖେଳୁଛନ୍ତି। ସୋ ଆମେ କହୁଛୁ ଆମକୁ କିଛି ଗୋଟେ ଏତେ ଦିନ ଖେଳିଲା ପରେ ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଏହାରି ଭିତରେ କୋଭିଡ ସଂକ୍ରମଣ କମିଯାଇଥିବାରୁ ତାଙ୍କୁ ନିଯୁକ୍ତିରୁ ବିରୋଧ କରିବା ପାଇଁ ନିଷ୍ପତ୍ତି ନେଇସାରିଲେଣି ମେଡିକାଲ କର୍ତ୍ତୃପକ୍ଷ। ଏପରିକି 2 ବର୍ଷ ମଧ୍ୟରେ ନିଜର ଦକ୍ଷତାକୁ ନଜରରେ ରଖି ଅନ୍ୟ ବିଭାଗରେ କାର୍ଯ୍ୟ କରୁଛନ୍ତି ଏହି କର୍ମଚାରୀମାନେ। ତେବେ ଏନେଇ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ଠୋସ୍ ପଦକ୍ଷେପ ନେଉଥିବା କହିଛନ୍ତି। ଏପରିକି ଅଧ୍ୟକ୍ଷକ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି କୋଭିଡ କର୍ମଚାରୀମାନେ। ଯେତେବେଳେ କୋଭିଡର ଭୟାବହ ପରିସ୍ଥିତି ଥିଲା ସେତେବେଳେ ଯେତେବେଳେ କେହି ପଦାକୁ ବାହାରୁ ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ରହି ଆମେ କ'ଣ କାର୍ଯ୍ୟକ୍ରମ କରିଥିଲୁ ଏବଂ ପେସେଣ୍ଟମାନଙ୍କୁ ସେବା ମଧ୍ୟ ଯୋଗାଇ ଦେଇଥିଲୁ। କିନ୍ତୁ ଏବେ ଅତି ଦୁଃଖଦକର କଥା କ'ଣ କି, ଆମକୁ 3 ଥର ଡିସ୍ଏନ୍ଗେଜ୍ କରାଗଲାଣି, ଆମେ ମଧ୍ୟ 3 ଥର ପ୍ରତିବାଦ କରୁଛୁ, କିନ୍ତୁ ଆମକୁ ସେମିତି ଅସ୍ଥାୟୀ ଭାବେ ଡାକୁଛନ୍ତି, ଅସ୍ଥାୟୀ ଭାବେ ପୁଣି ରଖୁଛନ୍ତି, ପୁଣି ତାଙ୍କ ସ୍ୱାର୍ଥ ହାସିଲ ପରେ ଆମକୁ ପୁଣି ବିଦାଗ ଦେଉଛନ୍ତି। ଏଇଟା ଅତି ଦୁଃଖଦକର ଘଟଣା ଯେ ଆମକୁ ଏମିତି ବାରମ୍ବାର କରାଯାଉଛି। ତେଣୁକରି ଆମେ ସେ ଚିନ୍ତା କଲୁ ଯେ ଆମେ ତ ସବୁ ଡିପାର୍ଟମେଣ୍ଟ କାମ କରୁଛୁ ନା, ଆମେ କେବଳ ଯେ କୋଭିଡ଼ ଅଣ୍ଡରରେ କାମ କରୁନୁ, ଅଦର ଡିପାର୍ଟମେଣ୍ଟରେ ବି କାମ କରୁଛୁ, ପିଲା ଆମର ଆଇସିୟୁରେ କାମ କରୁଛୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିଛନ୍ତି ଏବଂ କର୍ମ କରିବା ସାଙ୍ଗରେ ତା ସହିତ ଆମ ପିଲାମାନେ ମଧ୍ୟ କୋଭିଡ଼ରେ ସଫରରେ ରହିଛନ୍ତି ବହୁତ ଥର, କେବଳ ଜଣେ ନୁହେଁ, ବହୁତ ପିଲା ଆମର ସଫରରେ ରହିଛନ୍ତି। ତ ଆମେମାନେ ଏତିକି ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ କ'ଣ ନା ଆମକୁ ସ୍ଥାୟୀ ନିଯୁକ୍ତି ବୋଲି ଦିଆଯାଉ, କାହିଁକିନା ଆମେ ଯେଉଁ ପ୍ରକାରରେ ପରିଶ୍ରମ କରିଛୁ, ଯେଉଁ କାର୍ଯ୍ୟକ୍ରମ କରିଛୁ, ତ ଆମେ ରିକ୍ୱେଷ୍ଟ କରୁଛୁ କ'ଣ ନା ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ତେଣୁ ମ୍ୟାଡ଼ାମ ଆମର ରିକ୍ୱେଷ୍ଟକୁ ଗ୍ରହଣ କରନ୍ତୁ, କାରଣ ମ୍ୟାଡ଼ାମ ଗ୍ରହଣ ନକଲେ ଆମେ ଉପର ଆମେ କେଉଁଠିକି ଯିବୁନୁ। ଆମେ ଆଗ ଆମର ଯେ ମୁଖ୍ୟ ଅଧ୍ୟକ୍ଷ ଆମେ ତାଙ୍କୁ ହିଁ ଆଗ ଜଣେ। କୋଭିଡ ଆରମ୍ଭରୁ ହିଁ ଏମାନେ କାର୍ଯ୍ୟ କରି ଆସୁଛନ୍ତି। ଯେଉଁ ସମୟରେ ମେଡିକାଲର ଡାକ୍ତର ଆସିବା ପାଇଁ ଭୟ କରୁଥିଲେ ସେହି ସମୟରେ ଏମାନେ କୋଭିଡକୁ ଭୃକ୍ଷେପ କରି ସେବା ଯୋଗାଇ ଆସୁଥିଲେ। ଏସ୍ସିବି କୋଭିଡ ହସ୍ପିଟାଲରେ ଫାର୍ମାସିଷ୍ଟ ଏବଂ ନର୍ସିଂକୁ ମିଶାଇ ପାଖାପାଖି 200 ଜଣ କାର୍ଯ୍ୟ କରୁଛନ୍ତି। ଏହାକୁ ଛାଡ଼ିଦେଲେ 2 ବର୍ଷ ହେବ ଚୁକ୍ତି ମୁତାବକ ବେତନରୁ କିଛି ଟଙ୍କା କାଟି ଦିଆଯାଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି କର୍ମଚାରୀମାନେ, ଯାହାଫଳରେ କର୍ମଚାରୀମାନଙ୍କ ଜୀବନ ଏବଂ ଭବିଷ୍ୟତ ଉପରେ ବିପନ୍ନ ହେବାର ଆଶଙ୍କା ଦେଖାଦେଇଛି। ତେଣୁ କର୍ତ୍ତୃପକ୍ଷ ସ୍ଥାୟୀ ନିଯୁକ୍ତି ସହ ଉଚିତ ବେତନ ଦେବାକୁ ଦାବି କରିଛନ୍ତି କୋଭିଡ ହସ୍ପିଟାଲର କର୍ମଚାରୀମାନେ। ନିଜର ସମସ୍ୟା ବାବଦରେ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ବି ତାହା ସୁଫଳ ମିଳିନାହିଁ।
कोविड विपत्ति बेले मेडिकल रोगी सह होते एमाने हेले कौन पाई कर्तृपक्ष एभली चरम पदक्षेप नेउछंती स्पष्ट हो पारुनाही। तेबे एमानक दाबी यथाशीघ्र पूरण करबाकु मुख्यमंत्री दृष्टि आकर्षण करछंती। कटक सहर जयंत रिपोर्ट स्टार ओडिशा न्यूज़।